ଶୁଭ ସକାଳ। ମୁଁ ଅଭିମନ୍ୟୁ ମଲ୍ଲିକ, ଓଡ଼ିଶାର ରାୟେଶ୍ୱର ଗାଁରୁ ଜନ୍ମ, ମୁମ୍ବାଇରେ ଏବେ ରହୁଛି। ଆଉ ବିଷୟବସ୍ତୁ ଉପରେ ଆସିବା। କେତେ ଥର କହିବି ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ? ସକାଳେ ମୁଁ ବସି ସକାଳୁ ଉଠିଲି 5ଟା 15, 5ଟା 15ରେ ଉଠିଲି। ଭାବିଲି ଘଣ୍ଟାଏ ପଢ଼େ, ଘଣ୍ଟାଏ ମୋ ବିଷୟରେ ମୁଁ ପଢ଼େ ଟିକେ କି ଆଗକୁ କ'ଣ କରିବା, ଆଉ କିଛି ପାଠପଢ଼ା ଅଛି ସବୁ। ନିହାତି କିଛି ନା କିଛି ଆଡ଼ିସନାଲ୍ କାମ କରେ ମୁଁ, ପାଠ ପଢ଼େ। ଆଉ ସମୟ ନାହିଁ। ସକାଳ 5ଟାରୁ 9ଟା ଭିତରେ ଯାହା କାମ କରିବାକୁ ପଡ଼ିବ ନିଜ ପର୍ସନାଲ୍ ଟାଇମ୍ରେ। ତାପରେ 10ଟାରେ ଗଲେ ମାନେ ଆଉ ରାତି 9ଟା 10ଟା। ଯିବା ଆସିବା ତ 4 ଘଣ୍ଟା ପଳେଇ ଯାଉଛି। ଆଉ ଆଜିର ବିଷୟବସ୍ତୁ ହେଉଛି ଗରିବ ଗରିବ ହେଇ ଚାଲିଛି, ଧନୀ ଧନୀ ହେଇ ଚାଲିଛି। ତାର ମାନେ କିଛି ତଥ୍ୟ ମୁଁ ଭିଡ଼ିଓ ଦେଖୁଛି, କାହିଁ ହେଉଛି? କାରଣ ହେଉଛି ସେଇଟା ଗୋଟିଏ ମୂଳ କାରଣ ହେଉଛି ଶିକ୍ଷା। ସେମାନେ ଭଲ ପାଠ ପଢ଼ାଉଛନ୍ତି, ସେମାନେ ମୂଳରୁ ଭଲ ପାଠ ପଢ଼େଇଲେ ପିଲା କେମିତି ମଣିଷ ହେବେ। କିନ୍ତୁ ଆମେମାନେ କ'ଣ ପଇସା ନାହିଁ, ପଇସା ନାହିଁ, ସବୁବେଳେ ଆମେ କହିବା ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ପିଲାଙ୍କୁ ଟ୍ୟୁସନ୍ ବି ଗୋଟେ କରେଇ ପାରିବେନି କି ନିଜେ ବି ପଢ଼େଇ ପାରିବେନି। ଆମେ ଆମ ଚେଷ୍ଟା କରିବା। ପିଲାମାନେ ଯାହା ଆଗକୁ ଭବିଷ୍ୟତରେ ଖରାପ ହେବେ, ଭଲ ହେବେ, ସେଗୁଡ଼ା ତାଙ୍କ ଉପରେ ନିର୍ଭର। କିନ୍ତୁ ଆମେ ମୂଳରୁ ଚେଷ୍ଟା କରିବାନି। ଆମେ ଗୋଟେ ଆଜି ମୂଲ ଲାଗିଲେ 500 ଟଙ୍କା ଆଣିଲେ, ଗଲେ 300 ଟଙ୍କା ମଦ ପିଇଦେଲେ, 200 ଟଙ୍କା ଆଡ଼େ ସାଡ଼େ ଖର୍ଚ୍ଚ କଲେ, ଘରେ 100 ଟଙ୍କା ଦେଲେ। ପାଠ କେମିତି ପଢ଼େଇବେ ପିଲାମାନେ? କିନ୍ତୁ ସେଇ ଜିନିଷ 200 ଟଙ୍କା ଉପରେ ଯଦି ଆମେ ମଦ ପିଇବା ଛାଡ଼ିକି 300 ଟଙ୍କା ଉପରେ ପିଲାଙ୍କ ଉପରେ ଖର୍ଚ୍ଚ କରିବା, ପିଲା ମଣିଷ ହେବେ। କିନ୍ତୁ ସେ ଜିନିଷ ଆଜିକାଲି ହେଇପାରୁନି। କାହିଁକି ହେଉନି, ସେଇଟା ମୁଁ ବୁଝିପାରୁନି। ମୁଁ ଗୋଟେ ଦେଖୁଥିଲି ଆମ ଇଏ ଆମ ଲଙ୍କାପଡ଼ା ଇଏରେ, ବନ୍ଧୁ ଜାଣିଥିବେ, ସମସ୍ତେ ଜାଣିଥିବେ। କିନ୍ତୁ ଏଇଟା ତାର ଗୋଟେ ପ୍ରୋଗ୍ରାମ୍ କରିଥିଲେ, ମୁଁ ଦେଖୁଥିଲି ଭିଡ଼ିଓ। ଲୋକଙ୍କୁ ଡକେଇଥିଲେ ଗ୍ରାମ ଉନ୍ନତି ପାଇଁ, ଲୋକଙ୍କୁ କାମ ବି ଦେଉଛନ୍ତି। ହଁ, କିନ୍ତୁ ତା ଦେହରେ ଦେଖିଥିଲି ଭିଡ଼ିଓ, କେତେ 50-60 ଜଣ ଥିଲେ। କାହିଁ 500 ଲୋକ ନଥିଲେ? କାରଣ ସେଇ ଜିନିଷ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥାନ୍ତା, ଲୋକ ହଜାରେ 5,000 ହେଇଥାନ୍ତେ। ଏଇ ହେଉଛି ଆମର ଜଣେ ଆଇଆଇଟିଆନ୍ ଶିକ୍ଷିତ ଲୋକ, ସାଥିରେ ବି ସମସ୍ତେ ଅଛନ୍ତି, ସୁଧାଂଶୁ ଭାଇ ଆଉ ବଡ଼ ବଡ଼ ଭାଇମାନେ ଅଛନ୍ତି। ନା, ଆମେ ସେ ତା ଦେହରେ କାହିଁ ଜଏନ୍ କରିବୁ? ଆମେ ଜଏନ୍ କରିବୁ କେଉଁଠି ପ୍ରୋଗ୍ରାମ୍ ହେଲା, କେଉଁଠି ପାର୍ଟି କରିବା ଚାଲ। ସିଏ ଏଇ ହେଉଛି ଆମର ଚିନ୍ତାଧାରା। ତେଣୁ ମୁଁ ସବୁବେଳେ ଭାବେ କି ଆମେ ବି ମୁଁ ବି ସେଇ ସ୍ତରରୁ ଆସିଛି। ଆମ ବାପା ମା' ବହୁତ କଷ୍ଟ କରିଛନ୍ତି। ତାଙ୍କ ଚିନ୍ତାଧାରା ଅଲଗା ଥିଲା। ଚିନ୍ତାଧାରା ତାଙ୍କର ମାନେ କେମିତି ଆମ ପିଲାମାନେ ପାଠ ପଢ଼ିବେ, ଆମେ ବି ସେମିତି ଘର କରିବୁ। ହଁ, ବହୁତ ଆଶା ଥିଲା ଆମର ଇଏ ମୋ ବୋଉର, ବାପାଙ୍କର, ମା ସମସ୍ତଙ୍କ କୋଠାଘର, ଆମର କୋଠାଘର ନାହିଁ। କିନ୍ତୁ ସେ ସେଇଥିରେ ତ ଆଶାରେ ରହିନଥିଲେ ନା। ସିଏ ବି ସେ ସମୟରେ ତାଙ୍କ ବିନା ପାଠ ପଢ଼ାରେ ସେମାନେ ଚିନ୍ତାଧାରା ଚେଞ୍ଜ କରିଥିଲେ କି ଆମ ପିଲାଙ୍କୁ ପଢ଼େଇବୁ, ପାଠ ହିଁ ମୂଳ। କିନ୍ତୁ ଆମେ ବେଶୀ ପାଠ ପଢ଼ି ପାଇଲୁନି। ଯେତିକି ପଢ଼ିଛୁ, ଯାହା ଆମ ସକ୍ଷମ ଅନୁଯାୟୀ ଆମେ ପଢ଼ିଛୁ, ପାଠ ପଢ଼େଇଛନ୍ତି। ମୁଁ ଚାହିଁଥିଲେ ବି ଅଲଗା କୋର୍ସ ବି କରିପାରିଥାନ୍ତି। କ'ଣ କରିବା, ଯେ ଯାହା ଗୋଟେ ବିରା କଲେ। ତେଣୁ ଆଜିକାଲି ଭଲ ଇଏରେ ଯୋଗ ଦିଅ, ଭଲ ଚିନ୍ତାଧାରା କର। ଆଉ ଏମିତି ଖାଲି ଫେସବୁକ୍, ଇନଷ୍ଟାଗ୍ରାମ ରୋଲିଂ ରୋଲିଂ କରି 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 ତା ଦେହରେ ଭଲ ଜିନିଷ ମିଳୁଛି, ଦେଖ ତାକୁ। ତେଣୁ ଏତିକି ମୁଁ କହୁଛି, କାହିଁକିନା ମୁଁ ବେଶୀ ସମୟ ବି ଦେଇପାରିବିନି। ଟିକେ ଏକ୍ସରସାଇଜ୍ କରିବା ଯିବା। ଗୋଟିଏ ରିକ୍ୱେଷ୍ଟ ମୋର ସବୁ ଓଡ଼ିଶାବାସୀକୁ, ଟିକେ ଧ୍ୟାନ ଦିଅନ୍ତୁ ପିଲାଙ୍କ ଉପରେ। ଘରେ ଠିକ୍ ଅଛି, ଆମେ 500 ଟଙ୍କା ଇନକମ୍ କରୁଛେ, 200 ଟଙ୍କା ଇନଭେଷ୍ଟ କରିବା। ଆଜିର 200 ଟଙ୍କା ଇନଭେଷ୍ଟମେଣ୍ଟ କଲେ ଭବିଷ୍ୟତରେ ସିଏ ପୁରା ଜେନେରେସନ୍ଟାକୁ ଚେଞ୍ଜ କରିଦେବ। ସେଥିପାଇଁ ଟିକେ ପାଠପଢ଼ା ଉପରେ ଧ୍ୟାନ ଦିଅ। ଆମର ଯେଉଁ ଅଭିହାରା ଫାଉଣ୍ଡେସନ୍ ତରଫରୁ ଆମେ ଏଇ ସଂସ୍ଥା ଆରମ୍ଭ କରିଛୁ। ରେଜିଷ୍ଟ୍ରେସନ୍ ହେଇନି, ଚାଲିଛି। ଇନକମ୍ ଟ୍ୟାକ୍ସ, ଏମ୍ସିଏରେ ଦିଆହେଇଛି ଡକୁମେଣ୍ଟ। ତା ତରଫରୁ ଆମେ ଚେଷ୍ଟା କରିବୁ ଆମ ଇଏ ହିସାବରେ। ଆମେ ବି ଫାଇଣ୍ଡ ଆଉଟ୍ କରୁଛୁ ଆମ ପଞ୍ଚାୟତରେ, ଅଲ୍ ଓଡ଼ିଶାରେ କିଏ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି, କିଛି ସପୋର୍ଟ ମିଳିପାରିବ ଆମ ଦ୍ୱାରା। ଆମେ ଖାଲି ଶିକ୍ଷା କି ଓଲ୍ଡ ଏଜ୍ ହୋମ୍, ବୃଦ୍ଧାଶ୍ରମ। ଧର ମୋର ଗୋଟେ ଝିଅ, ମୋ ପୁଅ ନାହିଁ। ଲୋକଙ୍କ ଚିନ୍ତାଧାରା, ଏରେ ଝିଅ ତ ବାହା ହେଇ ପଳେଇବ ଆଉ ଆମେ ଅନାଥ ହେଇଯିବୁ। କାହିଁ ଅନାଥ ହେଇଯିବ? ସେ ଚିନ୍ତାଧାରା କେବେ ରଖନି। ଆଜି ଯାହାର ଟୋଟାଲ୍ ପୁଅ ଝିଅ ନାହାନ୍ତି, ସେମାନେ ଅନାଥ ହେଇଯାଇଛନ୍ତି? ତାଙ୍କ ସହିତ ଆମେ ଅଛୁ। ସେଥିପାଇଁ ଟିକେ ଭିଡ଼ିଓ ଲାଇକ୍, ସେୟାର କେହି କରିବେନି, କାହିଁକିନା ଭଲ କଥା ଗୁରା ସବୁ ଜ୍ଞାନ ତ ଆମେ ଦେଇପାରିବୁନି। ଆମେ ତ ବଡ଼ ଜ୍ଞାନୀ ନୁହଁ। ଯାହା ହଉ, ଚାଲିବା ଭିତରେ କିଛି ଭିଡ଼ିଓ କରିକି ପୋଷ୍ଟ କରୁଛୁ। ଯାହାକୁ ଭଲ ଲାଗିବ ଲାଇକ୍ କରିବେ। ଫେସବୁକ୍ରେ କହିବେ, ଫେସବୁକ୍ରେ ଲାଇକ୍ କରିଦେଲେ, କମେଣ୍ଟ କରିଦେଲେ ଇଏ ପଇସା କମେଇବ। ଫେସବୁକ୍ ଏତେ କେତେ ପଇସା ଦେବ? ଆଉ ଫେସବୁକ୍ରେ ପଇସା କ'ଣ ମୁଁ କରିବି? ମୁଁ କ'ଣ, ମୁଁ ଯାହା ଛୋଟ ଛୋଟ ମୋଟ ଇଏରେ ଚାକିରି କରିଛି, ଭଲରେ ଚଳୁଛି, ଲୋକଙ୍କୁ ବି ଭଲ ମନ୍ଦ ସପୋର୍ଟ କରୁଛି। ବାପା ମାଆଙ୍କୁ ବି, ମା ତ ନାହାନ୍ତି, ବାପାଙ୍କୁ ଭଲ ସପୋର୍ଟ କରୁଛି, କରିବି ମଧ୍ୟ। କିନ୍ତୁ ଲୋକ ଆଜିକାଲି ବାପା ମାଆଙ୍କୁ ପଚାର କ'ଣ ପ୍ରୋବ୍ଲେମ୍ ହେଉଛି, ସିଏ ବି ଗୋଟେ ଇଏ। ଆମେ ବାହାରେ ରହିଲୁ, ବାହାରେ ନ ରହିଲେ ବି ଚାକିରି ଖଣ୍ଡେ ତ ମିଳିବନି। ଲୋକ କହିବେ, ଏଇରେ ସେ ଚାକିରି କଲା, ବାହାରେ ରହିଲା, ପିଲା ଛୁଆ ନେଇ ରଖିଲା, ବାପା ମା ଆଡ଼େ ହଇରାଣ ହେଲେ। କିନ୍ତୁ ବାପା ମା ଆସିବା ପାଇଁ ବି ଚେଷ୍ଟା କରୁନାହାନ୍ତି, କାରଣ ତାଙ୍କର ଗାଁରେ ସେମିତି, ଆମେ ଯେମିତି ଗାଁରେ ରହିଥିଲୁ, ଗାଁରେ 50 ବର୍ଷ ଜୀବନ କଟିଲା, ବାହାରେ ଯାଇ ସେଇ ଗୋଟିଏ ରୁମ୍ରେ କେତେ ରହିବୁ? ତେଣୁ ବାପା ମା ଯେଉଁଠି ଥାଆନ୍ତୁ, ତାଙ୍କୁ ଟିକେ ସପୋର୍ଟ କରିବ ସବୁ। ଆଉ ଗୋଟେ ଜିନିଷ ହେଉଛି, ମୁଁ ମଝିରେ କେତେବେଳେ ମୋ ବାପା ପଚାରନ୍ତି, ଇଏ ଅଭି ଏଇଟା କରିବା, ଏଇଟା ଦରକାର, ଆଉ ଏଇଟା ପଇସା ଦରକାର। ମୁଁ ସେ ଚିନ୍ତା କରେ କି ଆମେ ଯେତେବେଳେ ଥିଲୁ, ଆମେ ପଚାରୁନଥିଲୁ, ଆମେ ବାପାଙ୍କ ପଇସା ନେଇ ଖର୍ଚ୍ଚ କରୁଥିଲୁ। ଆଜିକାଲି ବାପା କାହିଁ ପଚାରୁଛନ୍ତି? ବାପା ତ ବାପା ପଚାରିବା କଥା ନୁହଁ। କିନ୍ତୁ ଏ ଜିନିଷ ତମେ ଫିଲ୍ କରେଇ ଦିଅ ନା। ଭଲ ମନ୍ଦ ସପୋର୍ଟ କର ଆଉ ମେନ୍ ଶିକ୍ଷା ଉପରେ ଧ୍ୟାନ ଦିଅ। ବାପା ମାଆଙ୍କୁ ଇଏ ଖବର ବୁଝ। ମୁଁ ଏ ଚାଲୁଛି, ବେଶୀ ଭିଡ଼ିଓ କଥା ହେଇପାରୁନି ଠିକ୍ସେ। ହଉ, ଠିକ୍ ଅଛି। ଆଉ କେତେବେଳେ ଭିଡ଼ିଓ କରିବି, ଲାଇଭ୍ରେ ଆସିବି। ସଣ୍ଡେ ଦିନ ଲାଇଭ୍ରେ ଆସିବି। ସଣ୍ଡେ ଦିନ 8ଟା 9ଟା ବେଳକୁ ଆସିବି ଲାଇଭ୍ରେ। ଭାବୁଛି କି ସବୁଦିନ ଗୋଟେ ଗୋଟେ ଭିଡ଼ିଓ କରିବି, ସପ୍ତାହକୁ ଥରେ ଲାଇଭ୍ରେ ଆସିବି, ଲୋକଙ୍କୁ ଟିକେ ଆୱାରନେସ୍ ଜଣେଇବି କି ତ ଆମେ ଯେଉଁ ଯେତିକି ବାଟ ଆସିଛୁ, ଆମେ ତ ସେତିକି ବାଟ ଲୋକଙ୍କୁ ଟିକେ ଜଣେଇବୁ। ଆମେ ତ ଆଗକୁ ବି ଯାଉଛୁ, ଆଗକୁ ବି ପାଠ ପଢ଼ୁଛୁ। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପାଠ ପଢ଼ା ହେଉଛି। ଆଉ ଗୋଟେ ଜିନିଷ ହେଉଛି, ଆଜିକାଲି ଏଆଇ ଆସିଗଲା। ଏଆଇ ମାନେ ଚାଟ୍ ଜିପିଟି, ଜେମିନାଇ, କ୍ଲଡ଼, ମାନସ। କିନ୍ତୁ ଲୋକ ଚାଟ୍ ଜିପିଟି ଜାଣିଛନ୍ତି, କାହିଁକିନା କପି କରି ଆମେ ସେଇ ଜିନିଷ ଖାଲି ଫେସବୁକ୍ରେ ଅପଲୋଡ଼ କରିବା, ଇଏ କରିବା। କିନ୍ତୁ ତାର ଭଲ ଉପକାରିତା ବି ଅଛି, ଯେହେତୁ କାମରେ ଲାଗିବ ସେ ଜିନିଷ। ତ ଆଡ଼ଭାନ୍ସ ଭର୍ସନ୍ ଆମେ ପରେ ଇଏ ଉପରେ ଡିସ୍କସ୍ କରିବା। ତେଣୁ ସବୁ ସମ୍ଭବ, କିଛି ଅସମ୍ଭବ ନୁହଁ। କାହିଁକିନା ମୁଁ କମର୍ସ ପାଠ ପଢ଼ିକି ବି ଏବେ ଅଧା ଇଞ୍ଜିନିୟର ବି ବନିଯାଇଛି। ଆଉ ଆଗକୁ ବହୁତ ଅଛି ଯେଉଁଟା ମୁଁ କରିପାରୁନି କି ସବୁ ଜିନିଷ ତ କରିହେବନି। ସବୁ ଏତେ ଜ୍ଞାନ ତ ଆମ ପାଖେ ନାହିଁ। ବଡ଼ ବଡ଼ ବହୁତ ଆମ ଉପରେ ବହୁତ ଭଲ ବଡ଼ ବଡ଼ ଅଛନ୍ତି, ବହୁତ ଭଲ। କାହିଁ ଅଛନ୍ତି? ପାଠ ପଢ଼ିଛନ୍ତି, କଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଫଲୋ କର, ଭଲ ଭଲ ଲୋକଙ୍କୁ ଫଲୋ କର, ଆଉ ତମେ ଆଗକୁ ବଢ଼ିବ। ଆଉ ଖାଲି ଫେସବୁକ୍ କରି ଲାଇକ୍ କର, ସପୋର୍ଟ କର, ତମେ ବଢ଼ିବ, ଆମେ ବଢ଼ିବ। ଫେସବୁକ୍ରେ କ'ଣ ତମେ ଲାଇକ୍ ଇଏ ପଇସା କମେଇବ? ଭଲ ଜ୍ଞାନ ବାଣୀ ଦିଅ। ଆଉ ତମେ ବି ପଢ଼ ନା, ତମେ ଜ୍ଞାନ ଦେବ, ତମେ ନିଜେ ପଢ଼ିବନି, ଜ୍ଞାନ ଦେଲେ କ'ଣ ଲାଭ ଅଛି? ଜ୍ଞାନ ତ ବଜାରରେ ବହୁତ ମିଳିଯିବ। ଜ୍ଞାନକୁ ଆପ୍ଲାଏ କରିବା, ଆଉଟକମ୍ କ'ଣ ଆସୁ, ସେଇଟା ହେଉଛି ମେନ୍। ଆମେ ବି ଫେଲିଓର ହେଇଛୁ, ବହୁତ ଫେଲିଓର ହେଇଛୁ। ଆମର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ନାହିଁ। ଆମେ ବି ବିନା ଟ୍ୟୁସନ୍ରେ ପାଠ ପଢ଼ିଛୁ। ବାପା ମା' ପଢ଼େଇଛନ୍ତି, ଆମେ ବି ପଢ଼ିଛୁ। ସ୍କୁଲ ନ ଗଲେ ବାପା ପାଟି କରିବେ, ବୋଉ ପାଟି କରିବେ। ଆଚ୍ଛା, 10 ମିନିଟ୍ ହେଇଗଲା। ଆମେ ଟିକେ ଆଉ ଟିକେ ଚାଲିକି ଯିବୁ, ଏକ୍ସରସାଇଜ୍ କରିକି। ଗୁଡ୍, ରହୁଛି, ନମସ୍କାର।